ताजा खबर को देखिबा पय पाखर थिबा बेल आइकन दबांतु आम टिप को सब्सक्राइब करंतु आपण देखु चंती आम टीवी। ଗତକାଲି ବିଳମ୍ବିତ ରାତିରେ ଏକ ସ୍କର୍ପିଓ ଗାଡ଼ିକୁ ତନଖୀ କଲାବେଳେ ବିପୁଳ ପରିମାଣରେ ଟଙ୍କା ଜବତ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପୋଲିସ ସୁବର୍ଣ୍ଣପୁର ରାମପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଛତିଶଗଡ଼ ନମ୍ବର ଥିବା ଏକ ସ୍କର୍ପିଓ ଦୂରେ ଯାଉଥିଲା। ପୋଲିସ ସ୍କର୍ପିଓକୁ ପିଛା କରିଥିବା ବେଳେ ଡ୍ରାଇଭର ଗାଡ଼ିରୁ ଫେରାର ମାରିଥିଲା। ଅନ୍ୟ ଜଣକୁ ଗାଡ଼ିରୁ ଗିରଫ କରିଥିଲା ପୋଲିସ। ତେବେ ଗାଡ଼ିର ତନଖୀ କଲାବେଳେ ଗାଡ଼ି ଭିତରୁ 157,000 ଟଙ୍କା ପୋଲିସ ଜବତ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କଲାବେଳେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ତାଙ୍କୁ ଗିରଫ କରିବା ସହ ଉକ୍ତ ଟଙ୍କାକୁ ଜବତ କରିଛି ପୋଲିସ। ଗିରଫ ଜଣକ ହେଲେ ଛତିଶଗଡ଼ର ଦାଭାରା ଥାନା ଅନ୍ତର୍ଗତ ସପିଆ ଗ୍ରାମର ଲଳିତ ଗୋରେକ। ଗାଡ଼ିର କୌଣସି କାଗଜପତ୍ର ନଥିବା ବେଳେ ଏକ ବେନାମୀ ନମ୍ବର ଲଗାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ ଆମ୍ ଟିଭି। ତାଜା ଖବରକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆମ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି ଆମ୍ ଟିଭି।